ପ୍ରଶ୍ନ ଆମ ଦେଶର ପ୍ରଥମ ନାଗରିକ କିଏ? ଆମ ଦେଶର ପ୍ରଥମ ନାଗରିକ ହେଉଛି ରାଷ୍ଟ୍ରପତି। ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ? ଏହାର ଉତ୍ତର ହେଉଛି ଗଙ୍ଗା ନଦୀ। ଭାରତର ଜାତୀୟ ଖେଳର ନାମ କ'ଣ? ଏହାର ଉତ୍ତର ହେଉଛି ହକି। ଭାରତର ରାଷ୍ଟ୍ରଭାଷା କ'ଣ? ଏହାର ଉତ୍ତର ହେଉଛି ହିନ୍ଦୀ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଏହାର ଉତ୍ତର ହେଉଛି ମୟୂର। ଭାରତର ଜାତୀୟ ଫଳର ନାମ କ'ଣ? ଏହାର ଉତ୍ତର ଆମ୍ବ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଜାତୀୟ ପଶୁର ନାମ କ'ଣ? ଏହାର ଉତ୍ତର ହେଉଛି ବାଘ। ଭାରତର ଜାତୀୟ ଫୁଲର ନାମ କ'ଣ? ଏହାର ଉତ୍ତର ହେଉଛି ପଦ୍ମ। ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଏହାର ଉତ୍ତର ହେଉଛି ଜନ ଗଣ ମନ। ନେକ୍ସଟ, ଭାରତର ଜାତୀୟ ଗୀତର ନାମ କ'ଣ? ଏହାର ଉତ୍ତର ହେଉଛି ବନ୍ଦେ ମାତରମ୍। ଭାରତର ଜାତୀୟ ନଦୀର ନାମ କ'ଣ? ଏହାର ଉତ୍ତର ହେଉଛି ଗଙ୍ଗା ନଦୀ। ଭାରତର ଜାତୀୟ ମୁଦ୍ରାର ନାମ କ'ଣ? ଏହାର ଉତ୍ତର ହେଉଛି ଇଣ୍ଡିଆନ୍ ରୁପି। ଭାରତର ଜାତୀୟ ସରୀସୃପର ନାମ କ'ଣ? ଏହାର ଉତ୍ତର ହେଉଛି ଅହିରାଜ ବା କିଙ୍ଗ କୋବ୍ରା। ଭାରତର ଜାତୀୟ ପୋଷାକର ନାମ କ'ଣ? ଏହାର ଉତ୍ତର ହେଉଛି ଖଦଡ଼। ଭାରତର ଜାତୀୟ କ୍ୟାଲେଣ୍ଡର ନାମ କ'ଣ? ଏହାର ଉତ୍ତର ହେଉଛି ସାକା କ୍ୟାଲେଣ୍ଡର। ଭାରତର ଜାତୀୟ ପରିବାର ନାମ କ'ଣ? ଏହାର ଉତ୍ତର ହେଉଛି କଙ୍କାରୁ। ଭାରତର ଜାତୀୟ ଜୀବିକାର ନାମ କ'ଣ? ଏହାର ଉତ୍ତର ହେଉଛି କୃଷି। ଭାରତର ଜାତୀୟ ପତାକାର ନାମ କ'ଣ? ଏହାର ଉତ୍ତର ହେଉଛି ତ୍ରିରଙ୍ଗା ପତାକା। ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଏହାର ଉତ୍ତର ହେଉଛି ଶଙ୍ଖ ଧ୍ୱନି। ଭାରତର ଜାତୀୟ ପିତାର ନାମ କ'ଣ? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ନୀତିର ନାମ କ'ଣ? ଏହାର ଉତ୍ତର ହେଉଛି ଅହିଂସା। ଭାରତର ଜାତୀୟ ପୁରସ୍କାରର ନାମ କ'ଣ? ଏହାର ଉତ୍ତର ହେଉଛି ଭାରତ ରତ୍ନ। ଭାରତର ଜାତୀୟ ମିଠେଇର ନାମ କ'ଣ? ଏହାର ଉତ୍ତର ହେଉଛି ଜିଲାପି। ଭାରତର ଜାତୀୟ ବାକ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ସତ୍ୟମେବ ଜୟତେ। ଭାରତର ଜାତୀୟ ଅସ୍ତ୍ରର ନାମ କ'ଣ? ଏହାର ଉତ୍ତର ତରବାରୀ। ଭାରତର ଜାତୀୟ ବାଦ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ତୁରୀ। ଭାରତର ଜାତୀୟ ମାଛର ନାମ କ'ଣ? ଏହାର ଉତ୍ତର ହେଉଛି ଇଲିଶି। ଭାରତର ଜାତୀୟ ନୃତ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ଭାରତନାଟ୍ୟମ୍। ଭାରତର ଜାତୀୟ ରତ୍ନର ନାମ କ'ଣ? ଏହାର ଉତ୍ତର ହେଉଛି ହୀରା। ଭାରତର ଜାତୀୟ ଗାଡ଼ିର ନାମ କ'ଣ? ଏହାର ଉତ୍ତର ହେଉଛି ଶଗଡ଼ ଗାଡ଼ି।